ମୁଁ ତ ଲାଷ୍ଟ ୱାନ୍ ମନ୍ଥ ଟୁ ମନ୍ଥ ହେଲାଣି ଆସୁଛି ଏଠି ମାନେ ୟାର ଦୋସାଟା ମୋତେ ଆକ୍ଚୁଆଲି ନର୍ମାଲ୍ ଦୋସା ମାନେ ଯେଉଁ ଖାଲି ଆଳୁବାଲା ଦୋସା ଏମିତି ଏତେ ଭଲ ଲାଗେନି ବଟ୍ ୟାର ଦୋସାଟା ମାନେ ଟାଇପ୍ର ପିଜ୍ଜା ଟାଇପ୍ର ଲାଗେ ଯେମିତି ଚିଜ୍ ପନିର ଫନିର ସବୁ ମିଶିକି ଥାଏ ସେଥିପାଇଁ ମୋତେ ଏଠି ଦୋସା ଖାଇବା ଭଲ ଲାଗେ ତ ସେଇଠି ଆସେ ଖାଇବା ପାଇଁ ହଁ ସାଙ୍ଗ ସାଙ୍ଗ ଆକ୍ଚୁଆଲି ସାଙ୍ଗମାନେ ହିଁ ଆଗ ସଜେଷ୍ଟ କଲେ କି ଏଇଠି ଯିବା ଥରେ ଖାଇବାକୁ ତ ଗ୍ରୁପ୍ ହେଇକି ଆସିଥିଲୁ ତାପରେ ଭଲ ଲାଗିଲା ଯେତେବେଳେ ତାପରେ ଏମିତି ଏକଲା ବି ଆସୁଛି ଖାଇବାକୁ ହଁ ସୋସିଆଲ ସାଙ୍ଗମାନେ କହିଥିଲେ ସୋସିଆଲ ମିଡ଼ିଆ ଦେଖିଥିଲି କିନ୍ତୁ ଏମିତି ଏକ୍ଜାକ୍ଟ ଲୋକେସନ୍ଟା ଜାଣିପାରିନଥିଲି ତାପରେ ସାଙ୍ଗମାନେ ସଜେଷ୍ଟ କଲେ ନେଇକି ଆସିଲେ ତାପରେ ଜାଣିଲି ତାପରେ ଆସିଲି ଆଉ ହଁ 10-15 ଥର ପାଖାପାଖି ଆସିଲେଣି ଆଗ ଫାଷ୍ଟ ଫାଷ୍ଟ ତ ନୂଆ ନୂଆ ଟ୍ରାଏ କଲୁ ତାପରେ ଗୋଟେ ଯେତେ ବେଶୀ ଭଲ ଲାଗିଲା ତ ତାପରେ ସେଇଟା ହିଁ କଣ୍ଟିନ୍ୟୁ ଚାଲିଛି ଆଉ ହଁ ଜିନ୍ଦି ଦୋସା ନା ପାର୍ସଲ ନେଇନି କେବେ ଆକ୍ଚୁଆଲି କାହିଁକିନା ଏଇଠି ଗରମ ଗରମ ଗୋଟେ ଆସିକି ଖାଇବାର ଗୋଟେ ଅଲଗା ମଜା ଥାଏ।